ସରକାର ଯେଉଁ କଥା କହୁଛନ୍ତି, ସେ ନିଜେ ବୁଝିପାରୁଛନ୍ତି କି ନାହିଁ ମୁଁ ବି ଜାଣିନି। ଯେଉଁମାନେ ବିବୃତ୍ତି ଦେଉଛନ୍ତି ଆସି, ସେମାନେ ଆଗେ ଜାଣିବା ଦରକାର, ସେମାନେ ଗଲେଣି ନା, ଲୋକଙ୍କ ପାଖରେ ପହଞ୍ଚିଲେଣି ନା, ଚାଷୀଙ୍କ ପାଖରେ ପହଞ୍ଚିଲେଣି କି ନାହିଁ। କେବଳ ଖବରକାଗଜ ଏବଂ ଟିଭିରେ ବାଜିଲା। ସମସ୍ତ ବିଭାଗୀୟ ମନ୍ତ୍ରୀକୁ ଦାୟିତ୍ୱ ଦିଆଯାଇଛି, ସାରା ରାଜ୍ୟ ବୁଲି କ୍ଷୟକ୍ଷତି ଆକଳନ କରିବେ ଏବଂ ଯେଉଁମାନେ ଯାଇ ଯେଉଁଠି ଆକଳନ କରିବା କଥା, ସେ ସର୍କିଟ ହାଉସ୍ ଭିତରେ ବସିଲେ ଏବଂ ସେଇ ରୁଦ୍ଧଦ୍ୱାର ବୈଠକରେ ତାଙ୍କର ଯେଉଁ ନିଷ୍ପତ୍ତି ହେଲା, ସେଇଟାକୁ ସେ କାର୍ଯ୍ୟକ୍ରମ କରିବେ। ତେଣୁ କ'ଣ କ୍ଷୟକ୍ଷତି ହେଲା, କେଉଁଠି କ'ଣ ବ୍ୟବସ୍ଥା ହେଲା, ଯେଉଁ ଯେଉଁ ଜାଗାରେ ଚାଷୀ ଆତ୍ମହତ୍ୟା କଲେଣି, ଟିମ୍ ପହଞ୍ଚିଲେଣି କି ସରକାରୀ ଟିମ୍? ତେଣୁ ସେସବୁ କଥା ଉପରେ ଗୁରୁତ୍ୱ ବହନ ନ କରି କେବଳ ପ୍ରଚାର ପ୍ରସାରରେ ନିଜକୁ ସୀମିତ ରଖିଦେଲେ ଏ ରାଜ୍ୟ ଆଗେଇବ ନାହିଁ ବା ଲୋକଙ୍କର ସମସ୍ୟା ଦୂର ହେବ ନାହିଁ। ଚାଷୀର ଅହେତୁକ କ୍ଷତି ନିଶ୍ଚିତ ଘଟିଛି ସାରା ରାଜ୍ୟରେ, ତାକୁ ଦେଖିବା ଦରକାର ଅଛି, ତର୍ଜମା କରିବା ଦରକାର। ଉପକୂଳବର୍ତ୍ତୀ ଅଞ୍ଚଳରେ ଏବେ ସୁଦ୍ଧା ଧାନ ବିଲରେ ପାଣି ଅଛି। ଧାନ ଲୋକ ଛାଣିକି ଆଣିଲା ବେଳକୁ ସେ ସବୁ ଗଜା ହେଇଯାଇଛି। ତେଣୁ ବହୁତ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଲୋକ ଅଛନ୍ତି, ଚାଷୀମାନେ ଅଛନ୍ତି। ଆଶା କରୁଛି ସରକାର ନିଶ୍ଚିତ ସଚେତନ ହେବେ ଏବଂ ତାଙ୍କୁ ବ୍ୟବସ୍ଥା ଭିତରକୁ ଆଣନ୍ତୁ। ତୁରନ୍ତ ତାଙ୍କର ସମସ୍ତ ଋଣ ସରକାରୀ ଋଣ ଭାବେ ଘୋଷଣା କରି କୃଷି ଋଣ ଛାଡ଼ କରନ୍ତୁ ଏବଂ ଯାହା କ୍ଷୟକ୍ଷତି ହେଇଛି ତାର ଆକଳନ କରାଯାଇ ତାଙ୍କୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରନ୍ତୁ। ବିଜେଡି ଗୋଟେ କଥା କହୁଛି ବା ବିଜୟ ପଟ୍ଟନାୟକ ବି ଗୋଟେ କଥା କହୁଛନ୍ତି, ଇନପୁଟ ସବସିଡି ତ ରାଜ୍ୟ ବଜେଟର, ତାକୁ ଇନପୁଟ ଆସିଷ୍ଟାନ୍ସ ହିସାବରେ ଦିଆଯାଉ 800 ଟଙ୍କା ଲେଖାଏଁ। ନିଶ୍ଚିତ ଦେବା କଥା। ଆପଣ ଯଦି ଯେଉଁଟା ଆପଣ କହୁଥିଲେ 3100 କରିବେ, ତାକୁ ଦେବାର ଆବଶ୍ୟକତା ରହିଛି 800 ଟଙ୍କା। ଆମେ ଦେଖୁଛୁ, ଯଦି ଧାନ ଧରନ୍ତୁ ବହୁତ କ୍ଷୟକ୍ଷତି ହେଇଛି, କୃଷକମାନଙ୍କୁ କିଛି କିଛି ସହାୟତା ଦିଆଯାଉ। ମୁଁ ତ କହିଲି, ଅନୁକମ୍ପାମୂଳକ ରାଶି ବି ତାଙ୍କୁ ଦିଆଯାଉ। ତାଙ୍କର କ୍ଷୟକ୍ଷତି ଆକଳନ କରାଯାଇ, କେବଳ ସାଟେଲାଇଟ୍ରେ ଚଳିଲେ ଚଳିବନି, ଗୋଟେ ପ୍ରାକ୍ଟିକାଲକୁ ଯିବାକୁ ପଡ଼ିବ। ସାଟେଲାଇଟ୍ ସବୁଆଡ଼େ ବି କାମ କରୁନି। କହୁଛନ୍ତି ଆମେ ସାଟେଲାଇଟ୍ରେ ଦେଖିଦେଲୁ। ସାଟେଲାଇଟ୍ରେ କ'ଣ ଦେଖିପାରିବେ ଆପଣ? ବହୁ ଜାଗା ଅଛି ଆପଣଙ୍କ ସାଟେଲାଇଟ୍ ବି ବେଳେବେଳେ କାମ କରୁନାହିଁ। ତେଣୁ ଆପଣ ଗ୍ରାସରୁଟ୍କୁ ଯାଇକି ସରକାରୀ କର୍ମଚାରୀମାନଙ୍କୁ ନେଇ ପ୍ରକୃତରେ ଚାଷୀ ପାଖରେ ପହଞ୍ଚି କ'ଣ କ'ଣ ତାଙ୍କର ସମସ୍ୟା ହେଇଛି, ତାର ଯଦି ସମାଧାନର ସୂତ୍ର ବାହାରି ପାରନ୍ତା, ମୁଁ ଭାବୁଛି ଲୋକମାନଙ୍କର ସମସ୍ୟା ସମାଧାନ ହୁଅନ୍ତା ଏବଂ ଚାଷୀମାନେ ଉପକୃତ ହୁଅନ୍ତେ।